ଏହି ଦଣ୍ଡକାରଣ୍ୟ ଭିତରେ କେହି ନାହିଁ ତୋ ଡାକ ଶୁଣିବା ପାଇଁ ସୁନ୍ଦରୀ। ମୋତେ ମୋ ସ୍ୱାମୀଙ୍କ ପାଖରେ ଛାଡ଼ିଦେ ରାକ୍ଷସ, ତୋର ବହୁତ ମଙ୍ଗଳ ହେବ। ତାଙ୍କ ବିନା ମୁଁ ବଞ୍ଚି ପାରିବିନି। ବଞ୍ଚି ପାରୁ ନାହିଁ। ଆସ ଆସ ମାନିନି ପତି ରୂପେ ଗଣି ମତେ ସୁଖମୟ କର ମାନବୀ ଜୀବନ। ସେ ପାପ କଥା କେବେ କହନା ତୁମରେ। ଦୟାକରି ମୋତେ ମୋ ସ୍ୱାମୀ ଆଉ ଦେବରଙ୍କ ପାଶରେ ଛାଡ଼ିଦେ ରାକ୍ଷସ। ସ୍ୱାମୀ ମୋତେ ରାକ୍ଷସ କବଳରୁ ଉଦ୍ଧାର କର ସ୍ୱାମୀ। ଏହି ଅନ୍ଧକାରଣ୍ୟ ଭିତରେ କେହି ନାହିଁ ସୁନ୍ଦରୀ ତୋ ଡାକ ଶୁଣିବା ପାଇଁ। ଶୁଣିବେ, ନିଶ୍ଚୟ ଶୁଣିବେ। ତୋର ପାପ ଆଶା କେବେ ପୂରଣ ହେବନି ମାନବ। ଦୟାକରି ମୋତେ ମୋ ସ୍ୱାମୀଙ୍କ ନିକଟରେ ଛାଡ଼ିଦେ। ପାପୀ ଅସୁରାଣୀ ସ୍ୱାମୀ ଦେବରଙ୍କର ଥିବାରୁ ଜୀବନେ ତୋର ତାଙ୍କ ପ୍ରତି ମାୟା କିଛି ନାହିଁ। ଏବେ ଆଉ ଏହିଠାରେ ଚାଲୁଅଛି ନୁହେଁ ସେ ଜଟାଧାରୀ ଦୁଇ ଭାଇଙ୍କୁ ଆଣି ତୋହରି ସମ୍ମୁଖରେ ବିନାଶ କରି ତାଙ୍କ ତାଜା ରକ୍ତ ପାନ କରି ହସିବି। ଆଉ ଦେଖିବି ତାପରେ ତୁ ମତେ ବିବାହନ କରି ଯିବୁ କେଉଁ ଆଡ଼େ। ସ୍ୱାମୀଙ୍କ ସନ୍ଧାନ କିପରି ପାଇବି? ହେ ଦୟାମୟ, ମୋତେ ବୁଦ୍ଧି ଦିଅ, ମୋତେ ବୁଦ୍ଧି ଦିଅ ପ୍ରଭୁ। ପ୍ରାଣପତି ପ୍ରାଣପତି କେଣେ ଗଲ ସୀତାଙ୍କୁ ଦେଖି ହେ। ପ୍ରାଣପତି ପ୍ରାଣପତି ଅଗନା ଅବିନସ୍ତେ ଏକା ଖରି ଛାଡ଼ି ମତେ ଜାଣିଦେଲ ପଥ ଭ୍ରଷ୍ଟ ଅରକ୍ଷ ଭାବି କିଞ୍ଚିକେ। অগনা বিমনস্তে একা করি ছাড়ি মতে জানিল পথ ভ্রষ্ট অরক্ষ ভাবি কিঞ্চিতে। তেজি গল প্রভু তেজি গল প্রভু তেজি গল তেজি গল বুঝিতে আখি হে। প্রাণপতি প্রাণপতি স্বামী দিগতি সে শূন্য অধীর হুয়ে জীবন
କରିଲେ ମୋତେ ନିରାଶ ଭାରି ବସିଲା କସ ଛାୟା ଛାୟା ପଡ଼ିଥିଲି ଆହେ ନାଥ ଶୀଘ୍ର ଆସ କରିଲେ ମୋତେ ନିରାଶ ଭାରି ବସିଲା କସ କରିଲେ ମୋତେ ନିରାଶ ଭାରି ବସିଲା କସ ছায়া ছায়া পড়িছি আহে নাথ শীঘ্র আস সত্য ভাসে এই সত্য ভাসে এই সত্য ভাসে সত্য ভাসে অটে দুঃখী হে দেখে সংখরে তোর আসিছিলে না কুটুম্ব দুহিক জীবন কিয়ে রে রাক্ষস তুমি কাহার নন্দন কিয়ে রে রাক্ষস তুমি কাহার নন্দন জনক দুহিতা সীতা করুচু হরণ করি মূর্খ কণ রে করি মূর্খ কণ রে অকারণে হরাই প্রাণ রে দন্তে তৃণ ধরি পাদ পসরে শরণ দন্তে তৃণ ধরি পাদ পসরে শরণ হেরাইতে জ্ঞান কিকু ন দেই কসন ক্ষমা দেবী তোতে ক্ষমা দেবী তোতে অসূর্য ভোগী পুরই মর্জরে পাপমতি দানব সবে বিমুক্ষমা পাপমতি দানব সবে বিমুক্ষমা একাবারে নেবি প্রাণ জানিব মহিমা পাপে হেতু নাশরে পাপে হেতু নাশরে নিপুরে নপাই আসরে Vinado se amo, de uo tsufleso, vinado se amo, de uo tsufleso, amo no hoiro lalo, hori makuaso, sahaso, le, vivo sahaso, le, sontao le de, asore, Sombare, sombare, travoliva, sombare, sombare, travoliva, chi vi che ha sido te ponivo, chi coge no volilo, coge no volilo.
বেশ অত্রে বলিয়ে এই রাক্ষস অসুর মারি ধনু শরণের বিরাই ধপার অট্টে মুনরবৈরি সুর ভাটলে প্রাণ সীতা হইব সুর ভাটলে প্রাণ সীতা হইব অট্টে মুনরবৈরি আশ্রয় নরাধম সুমরিষ্ট নাম আশ্রয় নরাধম সুমরিষ্ট নাম শ্রেষ্ঠ পত্নীরা সজীব ଆଉ ନାହିଁ ବେଶୀ ଡେରି ଶ୍ରେଷ୍ଠ ପତ୍ନୀରା ସଜୀବ ଆଉ ନାହିଁ ବେଶୀ ଡେରି ଅଟେ ମୁନରବୈରି আজানান সহদন অরিবি রক্ত পান আজানান সহদন অরিবি রক্ত পান জীবন হইব আশা বহুদিনর মোহরি জীবন হইব আশা বহুদিনর মোহরি অট্টে মুনরবৈরি হইলে সেটা মোর তৃতীয় চিন্তা বিভা হইলে সেটা মোর তৃতীয় চিন্তা কহইলার নদীতে করার নাম ধরি অট্টে মুনরবৈরি সর্বনামী পিতামর মাতা শতহরা তাঙ্করি কুমার মুহি নাম বিরাইধ মতে রাজিବାକୁ ନାହିଁ କେହି ଏ ମହିମଣ୍ଡଳେ ଆଉ ବ୍ରହ୍ମାଣ୍ଡ ବଳିଆର ଅଟେ ମୋ ଶରୀର ତୁମ୍ଭେ ତ ଛାର ମାନବା ହାସ୍ୟ ଲାଗେ ଶୁଣି ତୁମ ଦୁର୍ବାର ପ୍ରତିଜ୍ଞା ତେବେ ଇଷ୍ଟ ସୁମର କର ମୂର୍ଖ ଯିବା ପାଇଁ ପ୍ରେତ ପ୍ରତିବାସ ତେବେ ଆଗେ ମୂର୍ଖ କହିବୁ ସବୁ କିଛି କିନ୍ତୁ ନ କହିଲେ କେବେ ଗର୍ବ ଅହଙ୍କାର ଦଦାନ୍ତି ମୂର୍ଖ ବୈକୁଣ୍ଠ ବିଏ ଭାରି ମୁଇ ସ୍ୱର୍ଗ ଛାଡ଼ି ମର୍ତ୍ତ୍ୟର ହଉଛି ଜନମ ଦାନବ ବିନାଶ ନିମନ୍ତେ ତୋର ରଣ ଏକ୍ଷଣି ଜଣାଯିବ କାହା ଅଙ୍ଗେ ଅଛି କେତେ ବଳ ସ୍ୱାମୀଙ୍କ ସନ୍ଧାନ କିପରି ପାଇବି ହେ ଦୟାମୟ ମୋତେ ବୁଦ୍ଧି ଦିଅ ସ୍ୱାମୀ যোগী যজ্ঞ বরাঙ্গী নুহে কথা চন্ন যোগী যজ্ঞ বরাঙ্গী নুহে কথা চন্ন দশটি পরে চোরাই আনিছে তাহা ধন দশটি পরে চোরাই আনিছে তাহা ধন যোগী যজ্ঞ বরাঙ্গী নুহে কথা চন্ন সন্ন্যাসী সাজি নারী প্রেমে
저기 저쪽에 오라니 왜 거가 전화 আরে ভুকি বিয়ে নারী ভুকি বিয়ে নারী মুহি মারে তো মধুই ভাই মধি বিয়ে অনেক অজস মাইবা সম্মান যোগী যোগ্য এবার কথা চন এই কথা ভাবি পরমারি হরি নাহান্তিকে করি তার পরাভার ভুগিবাকু ছুয়ারে প্রস্তুত আজি অনে মারিলে তুম্ভ তুইଙ୍କୁ সীতা হেব বিরাই ধরাই ভাই এ পর্যন্ত রাক্ষস করি নাই ভাই ভাই କିଛି ପରିବାର ତାର ଗଠିତ ନାହିଁ ତାର ଏଇ ପାପ ପିଣ୍ଡ ହବାର ଶରୀରକୁ ଏହି ଦିଆଟା ଖାଇ ମଧ୍ୟକୁ ଠେଲି ଦେଇ ଚାଲ ଅନ୍ୟତ୍ର ଚାଲିଯିବା ଜାନକୀ ଜାନକୀ ରାକ୍ଷସ ଆଉ ଇନ୍ଦ୍ରଧନୁରେ ନାହିଁ ଏବେ ତୁମେ ନିରାପଦ ଯିବା ତ ନିଶ୍ଚୟ କିନ୍ତୁ ଆଜି ହେଉଛି ପିତାଙ୍କର ଶ୍ରାଦ୍ଧ ଦିବସ ତେଣୁ ତେବେ ଚାଲନ୍ତୁ ଭାଇ ଆମ୍ଭମାନଙ୍କ କର୍ତ୍ତବ୍ୟ ବ୍ରାହ୍ମଣ ରଖାଇ ପିଣ୍ଡଦାନ କରିବା କିନ୍ତୁ ତ ଆମେ ଭଲବାସୀ ଆମ ପାଖରେ କଉଡ଼ି ନାହିଁ କି ବ୍ରାହ୍ମଣ ମଧ୍ୟ ନାହାନ୍ତି ତେଣୁ ପିଣ୍ଡଦାନ ଦେବା କିପରି ତେବେ ଚାଲ ଏହି ଅରଣ୍ୟ ନିକଟବର୍ତ୍ତୀ ଗ୍ରାମକୁ ଯାଇ ସେଇଠାରୁ ଭିକ୍ଷା ମାଗିବା ସେଠାରୁ ଯୋଉ ଚାଉଳ ମିଳିବ ତାହାକୁ ପିଣ୍ଡଦାନ କରିବା ଆଉ ଯୋଉ କଉଡ଼ି ମିଳିବ ତାହାକୁ ବ୍ରାହ୍ମଣ ମାନଙ୍କୁ ଦକ୍ଷିଣା ଦେବା ତେବେ ଚାଲନ୍ତୁ ଭାଇ ଜାନକୀ ତୁମେ ଏଇଠାରେ ଅପେକ୍ଷା କରିଥାଅ ଆମେ ଏହି ନିକଟବର୍ତ୍ତୀ ଗ୍ରାମକୁ ଯାଇ ଭିକ୍ଷା କରି ସଙ୍ଗେ ସଙ୍ଗେ ଫେରି ଆସିବୁ ନା ନା ସ୍ୱାମୀ ମୁଁ ଆପଣଙ୍କ ସାଙ୍ଗରେ ଯିବି ମୋତେ ରାକ୍ଷସ ମାନଙ୍କୁ ଭାରି ଭୟ ଲାଗୁଛି ଭୟ କରିବାର କିଛି ଅଭିପ୍ରାୟ ନାହିଁ ଜାନକୀ ଆମେ ବର୍ତ୍ତମାନ ଫଲ୍ଗୁ ନଦୀ ନିକଟରେ ଏଠି ରାକ୍ଷସ ମାନଙ୍କର ଭୟ ଆଦୌ ନାହିଁ ଆସ ତୁମକୁ ନଦୀ ଘାଟରେ ଛାଡ଼ି ଦେଇ ଆମେ ଏହି ନିକଟବର୍ତ୍ତୀ ଗ୍ରାମକୁ ଭିକ୍ଷା ମାଗି ନିମନ୍ତେ ଯିବୁ ତେବେ ଚାଲନ୍ତୁ ସ୍ୱାମୀ ଯିବେ ଆଜି ହେଉଛି ପିତାଙ୍କର ଶ୍ରାଦ୍ଧ ଦିବସ ଭୋକ ଆଉ ଉପାସରେ ମୋର ପାଗ ମୋଟେ ହେଲେ ଆଗକୁ ପଡୁନାହିଁ କଣ କରିବା ଲକ୍ଷ୍ମଣ
ଚାଲନ୍ତୁ ଭାଇ। ଜନନୀ ଯେ ଆମ ବାଟକୁ ଚାହିଁ ବସିଥିବେ, ଆମେ ଶୀଘ୍ର ଏହି ସ୍ଥାନରୁ ଭିକ୍ଷା ମାଗି ଜନନୀଙ୍କ ପାଖକୁ ଫେରିଯିବା ଭାଇ। ବନବାସୀ ରାମ ଲକ୍ଷ୍ମଣ ଆଜି ସ୍କନ୍ଧରେ ଭିକ୍ଷା ତୁଲି ଧରି ତୋହାର ଦ୍ୱାର ବୁଲି ଭିକ୍ଷା ମାଗିବେ। ଯାହା ହେଉ ଏଇଠାରୁ ଭିକ୍ଷା ମାଗିବା ଆରମ୍ଭ କରିବା। ଯାହା ଆମ ଭାଗ୍ୟରେ ଥିବ ତାହା ହିଁ ମିଳିବ। ଭିକ୍ଷା ଦିଅ ମା, ଭିକ୍ଷା ଦିଅ। ଧର୍ମକାରିଣୀ ମାଗୋ ଆରେ ସୁଦୟା ତୋର। ତିନି ଦିନ ଉପବାସରେ ଗୁରୁବାର ଦୁଆର। ଭିକ୍ଷା ଦିଅ, ଭିକ୍ଷା ଦିଅ ମା, ଭିକ୍ଷା ଦିଅ। ଧର୍ମକାରିଣୀ ମାଗୋ ଆରେ ସୁଦୟା ତୋର। ତିନି ଦିନ ଉପବାସରେ ଗୁରୁବାର ଦୁଆର। ଭିକ୍ଷା ଦିଅ, ଭିକ୍ଷା ଦିଅ ମା।
ଭିକ୍ଷା ଦିଅ ମା ଭିକ୍ଷା ଦିଅ ଆମର ବହୁତ ବିଳମ୍ବ ହେଲାଣି ଚାଲ ଚିଠାରେ ଆମକୁ ଅପେକ୍ଷା କରିଥିବ ପିଣ୍ଡଦାନ କରିବା ନିମନ୍ତେ ଚାଲନ୍ତୁ ଚାଲନ୍ତୁ ଭାଇ ସ୍ୱାମୀ ଆଉ ଦେବର ଏପର୍ଯ୍ୟନ୍ତ ଫେରିଲେନି। ପିଣ୍ଡଦାନ ସମୟ ଯେ ଗଡ଼ି ଯାଉଛି। ଅସମୟରେ ପିଣ୍ଡ ଦେଲେ ରାକ୍ଷସ ମାନଙ୍କୁ ପ୍ରାପ୍ତ ହେବ। କଣ କରିବି କିଛି ବୁଦ୍ଧି ଦିଶୁନି। ହଁ ଯାଉଛି। ଏଇ ଯେଉଁ ଇଙ୍ଗୁତି ଫଳ ଶୁଖି ତଳେ ପଡ଼ିଛି ତାକୁ ପଥରରେ ଛେଚି ଦୀପ ଜାଳିବି। ଆଉ ଆଉ ଫଲ୍ଗୁ ନଦୀର ବାଲିକୁ ଆଞ୍ଜୁଳିରେ ଆଣି ପିଣ୍ଡଦାନ ଦେବି। बाले पिंड दान
ସଦାଫଳ ପ୍ରାପ୍ତ ହେଉ ଦେଉଅଛି ବର। ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତା। କ'ଣ ଚିନ୍ତା କରୁଛୁ ମା? ତବ ପୁତ୍ର ଶୁଣିଲେ ବାଣୀ ଅବିଶ୍ୱାସ କରିବେ ନିଶ୍ଚୟ। ଭୟ ନାହିଁ ମା। ଏଇ ଫଳକ ନଦୀ, ହଡ଼ା ବଳଦ, କେଦାରୀ ବୃକ୍ଷ, ଅଗ୍ନି ଏସବୁ ତୋର ସାକ୍ଷୀ ରହିଲେ ମା। ଦରକାର ପଡ଼ିଲେ ସେମାନେ ସାକ୍ଷୀ ଦେବେ। ଏ କେତୋଟି ବୃକ୍ଷ, ହଡ଼ା ବଳଦ ଓ ଅଗ୍ନି ଦେବ ଫଲ୍ଗୁ ନଦୀ ତୁମ ଚାରିଜଣଙ୍କୁ ସାକ୍ଷୀ ରଖି ପିଣ୍ଡ ଦେଲି ଶ୍ୱଶୁରଙ୍କ ହସ୍ତେ। ଆବଶ୍ୟକ ହେଲେ ସ୍ୱାମୀଙ୍କ ନିକଟେ କରିବ ପ୍ରକାଶ। ପ୍ରଣାମ ଗ୍ରହଣ କରନ୍ତୁ ପିତା। ଯଶସ୍ୱୀ ହୁଅ ମା। ତୃପ୍ତମୟୀ ବାଲିପିଣ୍ଡ ଦାନେ। ଜାନକୀ, ବହୁତ ବିଳମ୍ବ ହେଲାଣି ନା। ଏ ନିଅ ହାଣ୍ଡି, କାଠ, ଚାଉଳ, ବ୍ରାହ୍ମଣ ମଧ୍ୟ ଡାକି ଆଣିଛୁ। ଶୀଘ୍ର ରନ୍ଧନ କର, ସ୍ୱାଦ ପରେ ଅନ୍ୟ ଯାହା। ମା ଆଉ ଡେରି କରନ୍ତୁନି, ହେଲେ ମତେ ଯଜମାନ ଅପେକ୍ଷା କରିଥିବେ। ବାପର ବାପ ଏତେ ବାଟ ଜାଣିଥିଲେ ମୁଁ ମୋଟେ ଆସିନଥାନ୍ତି। ଆରେ ଏମିତି ଚାହିଁଛ କ'ଣ? କ'ଣ ଅଭିମାନ କରିଛ ଜାନକୀ? ନା ସ୍ୱାମୀ, ଅଭିମାନ କରିବି କାହିଁକି? ଆପଣଙ୍କର ଆସିବାର ବିଳମ୍ବ ହେତୁ ମୁଁ ପିଣ୍ଡଦାନ ଦେଇ ସାରିଛି। କହିଲ ତମର ତ ପିଣ୍ଡଦାନ ସରିଛି, ମତେ ମିଛଟାରେ ଏତେ ବାଟ ଡାକି ଆଣିଲ କାହିଁକି କହିଲ? ମୋ ବାମୁଣ ଏବେ ଦେବ କିଏ? ପାଉଣା ନିମନ୍ତେ ବ୍ୟସ୍ତ ହୁଅ ନା ବିପ୍ରବର। ଜାନକୀ, ତୁମେ ତ ଏଇଠାରେ ଏକୁଟିଆ ଥିଲ। ତୁମେ କୋଉଠି ପାଇଲ ହାଣ୍ଡି, କାଠ, ଚାଉଳ, ବ୍ରାହ୍ମଣ ଯେ ତୁମ କହୁଛ ପିଣ୍ଡଦାନ ଦେଇ ସାରିଲଣି ବୋଲି? ନା, ମୋର କାହିଁ ବିଶ୍ୱାସ ହେଉନି। ମତେ ବୁଝାଇ କୁହ ଜାନକୀ। ମୁଁ ସତ୍ୟ କହୁଛି ସ୍ୱାମୀ, ମୁଁ ପିଣ୍ଡ ଦେଲି। ମୋ ହସ୍ତରୁ ମୋ ଶ୍ୱଶୁର ମହା ଆନନ୍ଦରେ ଗ୍ରହଣ କଲେ। ଯାହା କାନ ଉଠା ଦିନଠୁ ମଣିଷ ଶୁଣିନି, ଆଖି ପିଟିଲା ଦିନଠୁ ଦେଖିନି, ତାହା ଆଜି ଶୁଣିବାକୁ ପଡୁଛି। କହିଲ ବିନା କର୍ମକର୍ମାଣୀରେ ପେଟ ଆସି ପିଣ୍ଡ ଗ୍ରହଣ କରିବ, ଏହା ସମ୍ପୂର୍ଣ୍ଣ ଅସମ୍ଭବ। ଯେ ପାଗଳି ମା କଥା ନ ଶୁଣି ପିଣ୍ଡ ଦେବାର ବନ୍ଦୋବସ୍ତ କରନ୍ତୁ। ଜାନକୀ, ତୁମେ ତ କହୁଛ ପିଣ୍ଡଦାନ ଦେଇ ସାରିଲଣି ବୋଲି, ତାହେଲେ ବଳକା ପିଣ୍ଡଦାନ କାହିଁ? ତୁମର ବିଳମ୍ବ ଦେଖି ମୁଁ ଫଲ୍ଗୁ ନଦୀର ବାଲିକୁ ଆଞ୍ଜୁଳିରେ ଭରି ଆଣି ପିଣ୍ଡଦାନ ଦେଲି। ଏଥିରେ ମହା ଆନନ୍ଦରେ ମୋ ଶ୍ୱଶୁର ମୋ ହସ୍ତରୁ ଗ୍ରହଣ କଲେ। ଜାନକୀ, ସ୍ୱାମୀ, ବାଲିରେ କ'ଣ କେବେ କୋଠାରେ ପିଣ୍ଡଦାନ ଦିଆଯାଏ? ମୋତେ ଯେବେ ଅବିଶ୍ୱାସ କରୁଛନ୍ତି, ମୁଁ ଚାରିଜଣଙ୍କୁ ସାକ୍ଷୀ ରଖିଛି ସ୍ୱାମୀ। ପଚାରନ୍ତୁ ସେମାନଙ୍କୁ, କହିବେ ସେମାନେ। ତେବେ କୁହ ଜାନକୀ, ତୁମର ସେଇ ଚାରିଜଣ ସାକ୍ଷୀ କିଏ? ସେଠି ଫଲ୍ଗୁ ନଦୀ, ଏହି ଘୋଡ଼ା ବଳଦ, କେତକୀ ବୃକ୍ଷ ଓ ଅଗ୍ନିଦେବ, ଏହି ଚାରିଜଣଙ୍କୁ ସାକ୍ଷୀ ରଖି ପିଣ୍ଡଦାନ ଦେଇଥିଲି ଶ୍ୱଶୁରଙ୍କ ହସ୍ତେ। ପଚାରନ୍ତୁ ସେମାନଙ୍କୁ, କହିବେ ସେମାନେ ସ୍ୱାମୀ। ତୁମରି କହିବା ଅନୁଯାୟୀ ପଚାରୁଛି ତହିଁରେ ଏ ଫଲ୍ଗୁ ନଦୀ, ଅଗ୍ନିଦେବ, ହଡ଼ା ବଳଦ, ଜାନକୀ ପିଣ୍ଡଦାନ ଦେଲାବେଳେ ଦେଖିଛ କି ତୁମେ? ତମେ ମଧ୍ୟ ତାଙ୍କ ସାଙ୍ଗରେ ଭାଇ ଆଣିଲ। ଖରା ବଳଦ, ଅଗ୍ନିଦେବ, କେତକୀ ବୃକ୍ଷ, ନଦୀ ଏମାନଙ୍କ କଥା କହିବା ଦେଖିଛ? ସକାଳେ ଆଜି କେମିତିଆ ଯଜମାନ ହାବୁଡ଼େ ପଡ଼ିଲେ ଦିନଟା ମୋର ବେକାର ଗଲ। ଫଲ୍ଗୁ ନଦୀ, ହଡ଼ା ବଳଦ, କେତକୀ ବୃକ୍ଷ ଓ ଅଗ୍ନିଦେବ, ତୁମ ଚାରିଜଣଙ୍କୁ ସାକ୍ଷୀ ରଖି ପିଣ୍ଡଦାନ ଦେଇଥିଲି ଶ୍ୱଶୁରଙ୍କ ହସ୍ତେ। କହିଥିଲି ହେଲେ ଆବଶ୍ୟକ ସ୍ୱାମୀଙ୍କ ନିକଟେ କରିବ ପ୍ରକାଶ। ତେଣୁ ତୁମେମାନେ ସବୁ ଜାଣି ଶୁଣି ରହିଲ ମୌନ। ମିଥ୍ୟା ହେଲା ମହାରି ବଚନ। ଏବେ ଦେଉଅଛି ଅଭିଶାପ ଭୋଗ କର ସର୍ବେ। ଶୁଣ
জীবন যাকরে অভক্ষ ভক্তিরূপ ରକ୍ଷା କରିଦେବି। ଦଶରଥ ତୁମ ହସ୍ତରୁ ପିଣ୍ଡଦାନ ନେବା ଆମେ ଦେଖିଛୁ, ମାତ୍ର କୁଣ୍ଠାବୋଧ କରି ପ୍ରକାଶ କରିପାରିବା। ଏବେ ଆମମାନଙ୍କର ଦୋଷାଦୋଷ କ୍ଷମା କରି ଆମମାନଙ୍କୁ ଶାପମୁକ୍ତ କର ପ୍ରଭୁ। ନା ନା, ତୁମେ ମାନେ ଜାଣି ଶୁଣି କାହିଁକି ନିରବ ରହିଛ? ତେଣୁ ତାର ପ୍ରତିଫଳ ତୁମମାନଙ୍କୁ ଭୋଗିବାକୁ ହେବ। ସେମାନେ ସେମାନଙ୍କର ଧର୍ମ ବୁଝି ସାରିଲେଣି। ପରମର ଦୁଃଖରେ ନିଜ ମନରେ ଫଳେ। ତେଣୁକରି ତୁମେ ତୁମର ଅଭିଶାପ ଫେରାଇ ଆଣ ଜାନକୀ। ନା ନା ସ୍ୱାମୀ, ମୋର କହିବା କଥା କେବେ ଅନ୍ୟଥା ହେବନି। ତେଣୁ ତୁମେ ସେମାନଙ୍କର ସାକ୍ଷୀ ମୋଚନ କର। ତୁମେ ତ କହୁଛ
ତୁମର କଥା ଅନ୍ୟଥା ହେବ ନାହିଁ। ତେବେ ଆମକୁ ଏପରି କାର୍ଯ୍ୟ କରିବାକୁ ପଡ଼ିବ ଯେଉଁଥିରେ ତୁମ କଥା ରହିବ ଆଉ ମୋ କଥା ମଧ୍ୟ ରହିବ। ଯାହା ଇଚ୍ଛା ଆପଣ ତାହା ହିଁ କରନ୍ତୁ ପ୍ରଭୁ। ଶୁଣ ଶୁଣରେ ହରା ବଳଦ, ତୋର ମୁଖ ପବିତ୍ର ଥିବ। ମଳମୂତ୍ର ସଦା ହୋଇବ ପବିତ୍ର। आशीर्वाद करतु प्रभु। जाओ तुमे माने जगतर हित निमंते तुम मानकर साथे किछिटा मोचन कली। आस रखण आशा जानकी
କରିବାକୁ ଆସିଥିଲେ ହେଲେ ଏ ତୀର୍ଥର ମହତ ସେମାନେ କଣ ହୁଏ ବୁଝିପାରି ନାହାନ୍ତି। ବୁଝିପାରୁନାହାନ୍ତି? ହଁ ହଁ ଚାଲ ସେଇଆ କରିବା। ଯଜମାନ ଆସ ହେ ଆସ ଘଡ଼ି ଯାଉଅଛି 7 ଦିବସ ଯଜମାନ ଆସ ହେ ଆସ ମୟାଦିକ ପରେ ପକାଇଲେ ପିଣ୍ଡ ପିତୃଲୋକ ଯିବେ ସରବାସ ଯଜମାନ ଆସ ହେ ଆସ କରିବେ ଅମୃତ ଭୋଜନ ଅନ୍ନ ପରେ ଦକ୍ଷିଣା ଦାନ କରିବେ ଅମୃତ ଭୋଜନ ଅନ୍ନ ପରେ ଦକ୍ଷିଣା ଦାନ ଯମଦଣ୍ଡ କେବେ ନ ଛୁଇଁବ ତାକୁ ଯମଦଣ୍ଡ କେବେ ନ ଛୁଇଁବ ତାକୁ ଦେଉଅଛୁ ଆମ୍ଭେ ସତ୍ୟ ଆଭାସ ଯଜମାନ ଆସ ହେ ଆସ କରିଥିବେ ଯେତେକ ପାପ ପିଣ୍ଡଦାନେ ହୋଇବେ ଲୋପ କରିଥିବେ ଯେତେକ ପାପ ପିଣ୍ଡଦାନେ ହୋଇବ ଲୋପ ଗୋରୁ ମାର ବା ନର ହତ୍ୟା କର ଗୋରୁ ମାର ବା ନର ହତ୍ୟା କର ତେବେ ନ ଲାଗିବ ଟିକିଏ ଦୋଷ ଯଜମାନ ଆସ ହେ ଆସ ବ୍ରାହ୍ମଣକୁ ଭୁରି ଭୋଜନ ଅନ୍ନ ପରେ ଦକ୍ଷିଣା ଦାନ ବ୍ରାହ୍ମଣକୁ ଭୁରି ଭୋଜନ ଅନ୍ନ ପରେ ଦକ୍ଷିଣା ଦାନ ନବବସ୍ତ୍ର ପରିଧାନ କରାଇଲେ ନବବସ୍ତ୍ର ପରିଧାନ କରାଇଲେ ତେବେ ନ ଲାଗିବ ଟିକିଏ ଦୋଷ ଯଜମାନ ଆସ ହେ ଆସ ଚାହିଁଲେ ଯାତ୍ରୀ ଗୁଡ଼ାଏ ଗଳିଲେଣି। ଆମର ନାମ କଣ କରିପାରିବ ଗୋସାଇଁ? ଧରିଆ ନା ଏ ସ୍ଥାନର ନାମ ବା ଅମ୍ଭକୁ ପଚାରିଲେ କହିବ ଏ ସ୍ଥାନର ନାଁ ହଉଛି ଗୟା ତୀର୍ଥ ଆଉ ଏଇ ତୀର୍ଥରେ ପିଣ୍ଡ ପକାଇଲେ ପିତୃଲୋକ ବୈକୁଣ୍ଠରେ ସ୍ଥାନ ପାଇବେ ଯିବେ କୁଆଡେ ଯଜମାନ ପରେ ମୋର ନା ନା କଦାପି ନୁହେଁ ଏ ଯଜମାନ ମୋର। ନା ନା ଏ ଯଜମାନ ମୋର ଶୁଣ ହେ ବ୍ରାହ୍ମଣ ଗଣ ଆମ୍ଭ ଦୁଃଖ କଷଣ ଆଜି ଆମ୍ଭ ଦୁଃଖ କଷଣ ଶ୍ରୀରାମ ଲକ୍ଷ୍ମଣ ନାମ ଦଶରଥ କୁମାର ଶୁଣ ହେ ବ୍ରାହ୍ମଣ ଗଣ
ଦଶରଥ ମହାରାଜା ଅଯୋଧ୍ୟାର ନରପତି ସେ ଦିନେ ଏଇ ତୀର୍ଥକୁ ଆସି ପିଣ୍ଡ ପକେଇଥିଲେ। ଦେଖୁନାହାନ୍ତି ତାଙ୍କ ସନ୍ତ ଗୁଡାକ ଏଇ ପୋଥିରେ କେମିତି ରହିଯାଇଛି। ଇଏ ସତ୍ୟ ତ, ଇଏ ତ ଆମ ପିତାଙ୍କର ହସ୍ତାକ୍ଷର। ଖାଇବା ପତ୍ର ଘୁରି ଦଉଛୁ, ଆମେ କଦାପି ଛାଡ଼ିବୁନୁ। ବଢିଆ ନା, ଆରେ ଆମ ଭିତରେ ଗଣ୍ଡଗୋଳ କରି ଲାଭ କଣ? ଚାଲ ଆଗ ଯଜମାନଙ୍କର କାମଟାକୁ ସୁରୁଖୁରୁରେ ତୁଲେଇଦବା, ତାପରେ ଦେଖିବା ଆଉ। ଆଉ ପଦେ କଥା ତମେ କହିଲେ କଣ? ଓ ଚାଲ ସମସ୍ତେ ମିଳିମିଶି କାର୍ଯ୍ୟ ଚଳେଇବ। ଚାଲ କାର୍ଯ୍ୟଟା ଏବେ ଖାବ। କେଉଁଠି ଯିବା ଗୋସାଇଁ? ଏଇ ଦେଖ ସେ ଯୋଉ ବଡ ପର୍ବତଟି ଦେଖାଯାଉଛି, ପିଣ୍ଡ ଦାନ କରିବଟି। ସେଥିପାଇଁ ତ ଆସିଛୁ। ଏଇ ଦେଖ ସେଠାରେ ଯୋଉ ପର୍ବତଟି ଦେଖାଯାଉଛି, ସେ ପର୍ବତ ଉପରେ ବିଷ୍ଣୁ ପାଦ ରଖିଦେଇଥିଲେ। ଆଉ ସେଇ ଦିନଠାରୁ ସେଇ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରିକାକ୍ଷ ମଙ୍ଗଳ ଗରୁଡଧ୍ୱଜ ମାଧବ ମାଧବ ହରେ ମାଧବ ମାଧବାକ୍ଷ ସ୍ମରନ୍ତେ ସଦା ନିତ୍ୟଂ ସର୍ବକାର୍ଯ୍ୟେଷୁ ସର୍ବଦା अपवित्र पवित्र वा सर्वावस्थं तदेव तस्मात् पुण्डरीकाक्ष सर्वाभ्यं तदस्तुते ओ हरियाणा ओ कस्यायना पड़े बोलो दुखियाना आसो आसो ओम अपवित्र पवित्र वा पुत्रस्य नागस्य त्रस्यमान रामचन्द्रो रमणाभ्यो पिताः दशरथनाः अदनाहेतं पुण्यं चैतन्य कस्यायना ओ कस्यायना बड़गलो दुखियायना आसो ओ पकड़ेना हाँ हाँ ଏଥର ପିଣ୍ଡଦାନ କର୍ମ ସରିଲା। ଏଣିକି ଆମ ଦକ୍ଷିଣଟା ଦକ୍ଷିଣା ଦେବା ପାଇଁ କି ଆମ ନିକଟରେ କିଛି ନାହିଁ ଗୋସାଇଁ। ଆରେ ଅନାବା ଧଡ଼ିଆ ନା ଜଣେ ନୁହେଁ କି 2 ଜଣ ନୁହେଁ, ଏକା ଥରକରେ 7 ଜଣଙ୍କର ପିଣ୍ଡଦାନ କର। କହୁଛ ଦକ୍ଷିଣା ନାହିଁ? ଆମେ ବନବାସୀ ଫଳମୂଳ ଖାଇ କାଟୁଛୁ ଜୀବନ, କେଉଁଠାରୁ ପାଇବୁ କଉଡ଼ି ଗୋସାଇଁ? ଆଗ କଉଠି ଥିବ ତାପରେ ଅନ୍ୟ କଥା। କର୍ମ ତ ଛାଡ଼ିଦବ, ଦକ୍ଷିଣାରେ ଦବନି କେମିତି କହୁଛ? ବ୍ରାହ୍ମଣ ଦକ୍ଷିଣ କଉଡ଼ି ପାଇବୁ କାହିଁ? ବ୍ରାହ୍ମଣ ନିବେଦନ କଉଡ଼ି ପାଇବୁ କାହିଁ? ରାଜଦରବାର ଛାଡ଼ି ନ ଆସ ଦେଖ
ରହିଲା ପ୍ରମାଣ ଠାକୁରା ପିଣ୍ଡଦାନ ଦେଲୁ ତାଙ୍କ ଉଦ୍ଧାର ପାଇଁ ବ୍ରାହ୍ମଣ ଯେ ନନ୍ଦୀ ସେ ଧନ କୌଡ଼ି ପାଇବୁ তবু আশীর্বাদে যাউଅଛୁ ଚାଲି ଜୀବନରେ କେବେ ନ ପାରିବୁ ଭୁଲି ତବୁ ଆଶୀର୍ବାଦେ ଯାଉଅଛୁ ଚାଲି ଜୀବନରେ କେବେ ନ ପାରିବୁ ଭୁଲି ମାଗଣା ପିଣ୍ଡଦାନ ଦେଲୁ ପିତାଙ୍କ ଉଦ୍ଧାର ପାଇଁ ଚରଣ ପଶୁଛୁ ପାଦରେ ନାରଣ ଗୀତରେ କରି এই তো চোরগুলা কোন লাগছে কিন্তু তুই মানা কর ব্রাহ্মণକୁ ভোজন নাই বিন্ধা নাই এসব দক্ষিণা নাই যা যা রে ବିପ୍ଳବଣ ବନ ଆମ୍ଭେମାନେ ବନବାସୀ କେଉଁଠୁ ପାଇବୁ କଉଡ଼ି ଦବୁ ଯେ ଦକ୍ଷିଣା ତେବେ ଆମକୁ ବିଦାୟ ଦିଅନ୍ତୁ ଗୋସାଇଁ। ଏହିପରି ଚୋର ଗୁଡାଏ କୁଆଡେ ଆସିକି ଜଣେ ନୁହେଁ କି ଦି ଜଣ ନୁହେଁ ସାତ ଜଣଙ୍କର ପିଣ୍ଡଦାନ କରିସାରିଲେଣି ସାତ ଜଣଙ୍କର ପିଣ୍ଡଦାନ କରିସାରିଲେଣି ଓ ଯୋଉ ଦକ୍ଷିଣା ନାହିଁ ଦକ୍ଷିଣା ନହେଉଣା ଦକ୍ଷିଣା ନହେଉଣା ନାରୀର ତଲ ପିନ୍ଧିଛି ଦେଇ ଯାତ୍ରାର ବାବାଜେ ନାରୀର ତଲ ପିନ୍ଧିଛି ଦେଇ ଯାତ୍ରାର ଗହଣା ଦକ୍ଷିଣା ନହେଉଣା ବାବାଜୀ
ଶାସ୍ତ୍ରରେ କୈନ ବିଶ୍ରାନ୍ତ ବିଜ୍ଞାନୀ ପଣ୍ଡିତ କହୁଅଛ କିପରି ଏପରି ବଚନ ନିର୍ଦ୍ଧନରେ କେବେ କଣ କାହାର ଅଧିକାର ଥାଏ? କିଛି ଶୁଣାଶୁଣି ନାହିଁ। ଭାଇ ତେବେ ଆସ ଲକ୍ଷ୍ମଣ। ଆରେ କଣ କରିବ? ଲକ୍ଷ୍ମଣ ନଗରୀ ବିଳମ୍ବ ସର ବୋଲେ କାଟ ଜାନକୀଙ୍କର ପରନ୍ତ ନିହତ ବ୍ରାହ୍ମଣ ଗଣ। ହଁ ମିଳିବ ଅଭିଶାପ ସୁରରେ ବ୍ରାହ୍ମଣ ସମାଜ ଧନ ଲାଗି ଆଜି ଯେମିତି କରୁଣାରେ କରିଲେ ଲୁଣ୍ଠନ ତାର ପ୍ରତିଫଳ ଭୋଗ କରେ ଆଜି ବ୍ରାହ୍ମଣ ସମାଜ। ଜାତି ଶ୍ରେଷ୍ଠ ବର୍ଣ୍ଣ ଶ୍ରେଷ୍ଠ ହୋଇନ ବ୍ରାହ୍ମଣ, ଜାତି ଶ୍ରେଷ୍ଠ ବର୍ଣ୍ଣ ଶ୍ରେଷ୍ଠ ହୋଇନ ବ୍ରାହ୍ମଣ, ଦିନ କର୍ମ ଯୋଗୁ ଆଜି ଅଭିଶାପ ଘେନି ପଡ଼ିବ ରେ ଅବଶ୍ୟ, ପଡ଼ିବ ରେ ଅବଶ୍ୟ। ହେଲେ ନାହିଁ ଦୋଷରେ। লক্ষে ধন রজিলে ন পাইব শান্তি, লক্ষে ধন রজিলে ন পাইব শান্তি, পেট পাଳିব মহিলে করি ভিক্ষা বৃত্তি, করি ভিক্ষা চুলিরে, ধরি ভিক্ষা চুলিরে, মাগ উঠিব ব্রাহ্মণ প্রভুরে। কলি যুগে সুখ বৃদ্ধ সুপকার হেব, কলি যুগে সুখ বৃদ্ধ সুপকার হেব, মাগଣା ভোজন হেলে ভোজন যাইব আরগিয়া জাতি রে, আরগিয়া জাতি রে, যেতে হেলে নইব ত্রুটি রে। ধন লাগি নিজ কন্যা শ্রীকর করিব, ধন লাগি নিজ কন্যা শ্রীকর করিব, দেব স্বরাজ সকিছি বারণ নথি, কহই নারায়ণ রে, কহই নারায়ণ রে, নিরাকটে রাখ জান রে। দুর্বার অভিশাপ ঘেরে ব্রাহ্মণ সমাজ, ধন লাগি আଜି দেবু করুণারি করিলে লুণ্ঠন, তার প্রতিফল ভোগ করে আজি ব্রাহ্মণ সমাজ। জীবন কালে যেতে ধন হরজিব ন পাইব শান্তি, তার ধর বলি ভিক্ষা মাগিব, ভিক্ষাতি ব্রাহ্মণ বলিল করিব জগত, কলি যুগে শূদ্রঙ্গর করিব রন্ধন, মাগণারে ভোজন হলে চন্দন পদক জীবনে গৌরী। এই দেখ ধন ধরে কাটিলে মুক্তি নিকা। ভাই চালু চালু নদী এক হইগলা, মিশকিনা কই কি সাগর। ତେବେ ଆସ ଲକ୍ଷ୍ମଣ, ଆସ ଜାନକୀ।